ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ରର ଆଲୋଚନା କାଳାଂଶକୁ ସ୍ୱାଗତ ପିଲାମାନେ ଦୁଇ ହଜାର ଚଉଦ ପନ୍ଦରର ପ୍ରଶ୍ନପତ୍ର ଆମେ ଆଜି ଆଲୋଚନା କରିବା ତୃତୀୟ ଶ୍ରେଣୀ ସମୟ ଦୁଇ ଘଣ୍ଟା ବିଷୟ ଗଣିତ ଶହେ ମାର୍କ ଏକ ନମ୍ବର ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା ଚାରି ହଜାରର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଚାରି ହଜାର ଏକ পিল এটা ভুল অনেক চারি হাজার ঠিক পূর্ববর্তী হল তিন হাজার নশ অনত তে এটা ভুল খ নম্বর যেখ্যার এক ঘরে অঙ্ক তিন তা যুগ্ম সংখ্যা এটা সম্পূর্ণ ভুল যেখ্যার এক ঘরে আমি জাগে দুই চারি ছ আঠ থা সেগুলি সব যুগ্ম সংখ্যা এটা ভুল গ নম্বর जुग्म संख्या रे एक जग कले अजुग्म संख्या हे यहा ठीक कारण जुग्म संख्या मनकर गए चार नवा चार गोटे जुग्म चारी चारी एक मिशे पांच हो एक घरे एक तीन पांच सात नौ थी से संख्यागुड़िक अजुग्म संख्या घ नंबर दुई छपन दुश पठ मध्य बड़ संख्या दुश पी एटा ठीक গ নম্বৰ ঠিক হ'ল পিলা মানে কাই যুগ সংখ্যাৰে এক মিছাইলে অযুগ্ম সংখ্যা হ'ব এইটো ঠিক ঘ নম্বৰ বি ঠিক নম্বৰ ছই বাষি ও তিনিৰে তিনি তেতিছৰ যোগফল অশীৰু বেছি পিলা মানে বাষষ্ঠি তেতিছ মিছাইলে হ'ব পঞ্চানবে ন পাঁচ পঞ্চানবে তু পঞ্চানবে যিহেতু হ'ব অশীৰু বেছি তণু এই ঠিক দুই নম্বৰ দুই নম্বৰ অঁ স্তম্ভ মিন কৰ কিছি এপটে অক্ষরের দিয়েছি খ স্তম্বরে কম্বরে অঙ্করেছি আমি যোড়া তিনশো অনাআশি তিনশো অনানবে দুইশ অনষ্ঠি দুইশ অনস্তর তিনশ অঠানবে আম তিন নম্বর ভুল রেখাঙ্কিত সংখ্যা কু বদলাই ঠিক করার যা তবে গার পিলা মানে আমি তাকে বদলাই দেওয়া ঠিক করা তেয়াশ দশ তেয়াশ দশ আমি আঠ দশ যে ଆଠ ଦଶା ଅଶୀ ତେୟାଳିଶ ଦଶ ଚାରିଶହ ତିରିଶ ତାହେଲେ ଚାରିଶହ ଯୁକ୍ତ ତିନି ହେଲେ ଚାରିଶହ ତିନି ହେଇଯିବ ଚାରିଶହ ତିରିଶ ଆମର ଦରକାର ତିନିଟା ଭୁଲ ସେଠି ତିରିଶ ଲେଖିବା ଖ ନମ୍ବର ପଞ୍ଚସ୍ତରୀ ବିଜାଙ୍କ ବାର ଭୁଲ ବାର ଭୁଲ କଣ ହବ ନା ତିନି ହବ କେମିତି ହେଲା ନା ସାତ ପାଞ୍ଚ ଆମେ ମିଶେଇଦବା କୌଣସି ସଂଖ୍ୟାକୁ ମିଶେଇ ଏକ ଅଙ୍କରେ ପ୍ରକାଶ କରିବା ସେମିତି ଯୋଗ କରି ଚାଲିଥିବା ସାତ ପାଞ୍ଚ ବାର সাত পাঁচ বার হলা বার কু পাই প্রত্যেক অঙ্ক কুশেব এক গোট অঙ্ক বারে এক অনেক তিন তেম পঁচত বিজাঙ্ক তিন গ নম্বর এক বিশিষ্ট সংখ্যা নেশতটি অপূর্ণ ভুল নেশত হচ্ছে তিনিয়া বিশেষ বৃহত্তম সংখ্যা তেমন কতোটি অরম্ভ হত্যন্ত ସେ ନଅଶହ ଅନେଶତରୁ ଏକ ଅଙ୍କ ନଅ ଦୁଇ ଅଙ୍କ ନବେ ମିଶିକି ଅନେଶତଟା ଫେଡ଼ିଦେଲେ ଆଉ ରହିବ ନଅଶହଟି ନଅ ଦୁଇଟି ଶୂନ ତିନିଅଙ୍କ ବିଶିଷ୍ଟ ସଂଖ୍ୟା ନଅଶହଟି ଅଛି ଘର ନମ୍ବର ନଅର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ ନଚଉ ଛତିଶ ଆମେ ଜାଣିଛେ ନିକଟବର୍ତ୍ତୀ ମାନେ ତ ପୂର୍ବ ଦୁଇଟା ପର ଦୁଇଟା ନଅର ପୂର୍ବ ଆଠ ସାତ ନଅର ପର ଦଶ ଏଗାର ତାହେଲେ ଆଠ ସାତ ଦଶ ଏଗାର ମିଶାଇଲେ ଆମର ଛତିଶ ହେଉଛି ଆର୍ ତାର ସଟ୍ ଉପାୟ ହେଉଛି ନଅକୁ ଚାରିରେ ଗୁଣି ଦେଲେ ନ ଚଉ ଛତିଶ ତେଣୁ ତେର ନୁହେଁ ଛତିଶ ନୂଆ ନମ୍ବର ଅଠାନବେ ଓ ଶହେ ତିନି ମଧ୍ୟ ଶହେର ନିକଟବର୍ତ୍ତୀ ସଂଖ୍ୟାଟି କିଏ ନା ଅଠାନବେ କାହିଁକିନା ଅଠାନବେ ଶହେ ମଧ୍ୟରେ ଗୋଟିଏ କେବଳ ରହିଲା ଅନେଶତ ଆଉ ଶହେରୁ ଶହେ ତିନି କି ବାଟ ରହିବ ଶହେ ଏକ ଶହେ ଦୁଇ ତେଣୁ ଆମକୁ କ'ଣ ପାଖ ହେବ ନା ଅଠାନବେ ଶହେର ନିକଟବର୍ତ୍ତୀ ଅଠାନବେ ହେବ শহে তিন নুহে এটা ঠিক আছে পিলা মানে এটি আছে বদলাইব না এটা ঠিক অব্বর সংক্ষিপ্ত উত্তর দিও সাত দেখ পিলা মানে গোটে গোটে তিনটা অঙ্কি তা মঝে মঝে কমাছি কাহ সহ কাহ লিঙ্ক নাই। পাঁচ গোটে অঙ্ক সাত গোটে অঙ্ক দুই গোটে অঙ্ক কু আমি তিন অঙ্ক বিশিষ্ট বৃহত্তম এবং ক্ষুদ্রতম সংখ্যা গঠন করা তাহলে পাঁচ সাত দুই কুই ବୃହତ୍ତମ ସଂଖ୍ୟା ହେବ ସାତ ପାଞ୍ଚ ଦୁଇ କ୍ଷୁଦ୍ରତମ ହେବ ଦୁଇ ପାଞ୍ଚ ସାତ ବୃହତ୍ତମ ବଡ଼ରୁ ସାନ କ୍ଷୁଦ୍ରତମ ହେବ ସାନରୁ ବଡ଼ ଖ ନମ୍ବର ପାଞ୍ଚଶହରୁ କେତେ ବିୟୋଗ କଲେ ଦୁଇଶହ ହେବ ନହେଲେ ପାଞ୍ଚଶହ ଫେଡ଼ାଣ କେତେ ସମାନ ଦୁଇଶହ ତାହେଲେ ପାଞ୍ଚଶହରୁ ଆମେ ଦୁଇଶହ ଫେଡ଼ିଦେବା ତାହେଲେ ପାଞ୍ଚଶହ ହେଲା ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ଇଜ କାଲ୍ ଟୁ ବିୟୋଗ ଫଳ ତେଣୁ ପାଞ୍ଚଶହରୁ କେତେ ଫେଡ଼ିଲେ ଦୁଇଶହ ହେବ ଦୁଇଶହ ହେଉଛି ବିୟୋଗ ଫଳ ପାଞ୍ଚଶହ ହେଉଛି ବଡ଼ ସଂଖ୍ୟା ତାହେଲେ ସାନ ସଂଖ୍ୟାର ସୂତ୍ର ହେଉଛି ପାଞ୍ଚଶହରୁ ବିୟୋଗ ଫଳ ଫେଡ଼ିଦେଲେ ସାନ ସଂଖ୍ୟା ବାହାରିପଡ଼ିବ ତାହେଲେ ପାଞ୍ଚଶହରୁ ଆମେ ଦୁଇଶହ ଫେଡ଼ିଦେବା ତିନିଶହ ଗ ନମ୍ଘର ଅଠସ୍ତରୀ ଗୁଣନ ଦଶ ସମାନ ଅଠସ୍ତରୀ ଦଶା ସାତଶହ ଅଶୀ କାହିଁକିନା ଅଠସ୍ତରୀ ଲେଖିଦେଇ ଗୋଟିଏ ଶୂନ ବସାଇଦେବା ଘ ନମ୍ଘର ଚାରି ଅଣଚାଶକୁ ସାତରେ ହରିଲେ ସାତକ ପଣିକାରେ ଅଣଚାଶ କୋଉଠି ଅଛି ସାତଶହତା ଅଣଚାଶ ଉତ୍ତର ଆସିବ ସାତ ଓ ନମ୍ବର ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖ ଯାହାର ଅଙ୍କ ମାନଙ୍କର ସମଷ୍ଟି ପାଞ୍ଚ ତାହେଲେ ଦୁଇ ତିନି ଶୂନକୁ ମିଶାଇ ଦେଲେ ଆମର ହେବ ପାଞ୍ଚ ଛଅ ନମ୍ବର ଏକରୁ ଦଶ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ଏକରୁ ଦଶ ମଧ୍ୟରେ ଯୁଗ୍ମ ସଂଖ୍ୟା ହେଉଛି ଦୁଇ ଚାରି ଛଅ ଆଠ ଚାରୋଟି ସଂଖ୍ୟା ଯୁଗ୍ମ ସଂଖ୍ୟା ଅଛି ପାଞ୍ଚ ନମ୍ବର ବାର ଫେଡ଼ାଣ ଦଶ କେତେ ହେବ ପିଲାମାନେ ଦୁଇ ବାରରୁ ଦଶ ଗଲେ ଦୁଇ ଦୁଇରୁ ଅଠର ମିଶିଲେ କୋଡ଼ିଏ ତାହେଲେ କୋଡ଼ିଏରୁ କୋଡ଼ିଏ ଗଲେ ଶୂନ ହେବ ଖ ନମ୍ବର ତିନି ସାତ ଏକକୁ ବ୍ୟବହାର କରି ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିପାରିବା ନା ଯଦି ମଝିରେ ଗୋଟିଏ ଶୂନ ଥାନ୍ତା ଦୁଇଟା ଅଙ୍କ ଥାନ୍ତା ତାହେଲେ ଚାରୋଟି ହେଇଥାନ୍ତା ଯେହେତୁ ତିନିଟାକ ଅଙ୍କ ଅଛି ଛଅଟି ହେବ ଘ ନ ନମ୍ବର ଗୋଟିଏ ପକ୍କାଘର କରିବା ପାଇଁ ଚାରୋଟି ଖୁଣ୍ଟି ଆବଶ୍ୟକ ସେହିପରି ଦୁଇଟି ঘর লগালগি করে করলে কতটি খুঁটি আবশ্যক পিলা মানে তুমি কোব গোটা করে চারি হলে দুইটা কু চা দিয়ে আটটা কিন্তু পিলা মানে দুইটা কমন যাব যেহেতু লগালগি অ শেষরে চারটি প্রথম রুম রে চারটা হলে তা পাখু আছে ঘর লাগি রুইটিটা দের দরকার কিনা মঝি দুইটি উভয় ঘরের সাধারণ খুঁট হয়ে পেম এটি ছ হব ঘর নম্বর ପାଞ୍ଚ ଜଣ ମୂଲିଆ ଗୋଟିଏ କାମକୁ ଦଶ ଦିନରେ କରନ୍ତି ତେବେ ଏକ ଜଣ ମୂଲିଆ ସେହି କାମକୁ କେତେ ଦିନରେ କରିବ ପିଲାମାନେ ଆମେ ଜାଣିଛେ ଅନେକକୁ ଜଣାଥିବ ଏକକୁ ବାହାରିଲେ ହରଣ କିନ୍ତୁ ଏଠାରେ ଗୁଣ ନହେବ କାହିଁକି ନା ଖାଇବା କାମ କରିବା ଅର୍ଥରେ ଓଲଟାଟା ହୁଏ ପାଞ୍ଚ ଜଣ ମୂଲିଆ ଗୋଟିଏ କାମକୁ ଦଶ ଦିନରେ କରିଦିଅନ୍ତି ବହୁତ ଲୋକ କମ୍ ଲାଗିଲା ତେଣୁ ଜଣେ ଯଦି ତାକୁ କରିବ ତାକୁ ବହୁତ ଦିନ ଲାଗିବ ଦଶ ହଞ ପଚାଶ ଦିନରେ এক কিগ্রা আলুর দাম বার টকা হলে চারি কিগ্রা আলুর দাম কেতে বার চৌ অ্যাছি বার টকা চারি কিগ্রা কু পচারি তেমন এক রু অনেক গুণন ছ জামা কু ষাঠি টাকার বিকব টাকা লাভ হল তবে জামার কি কেতে পিলা মানে আমি জে দাম রু অধিক হলে লাভ হুয়ে কিাম কম হলে ক্ষতি হুয়ে যেহেতু কি দাম ষাঠি টঙ্া পনেরট টঙ্কা লাভ হয়েছি মানে ষাঠি রশাই দেবা কেতে হব খেয়ে যাব ষাটিয়ে বিকি ও সরি এটা বিক্রি দাম জনাছি তেমন কিাম জনা লে মিশাই থে যেহেতু এটা বিক্রি দাম জনাছি ষাটিয়ে টাকা তাহলে লাভ হয়েছি মানে লাভটা ষাটিয়ে টাকা হয়েছি ତା ମାନେ ଆମେ ଲାଭରୁ ବିକ୍ରିରୁ ଲାଭଟା ଫେଡ଼ିଦେଲେ ତାର କିଣା ଦାମ ବାହାରିଯିବ ଷାଠିଏ ଫେଟାଣ ପନ୍ଦରଶହ ମାନେ ପଇଁଚାଳିଶ ଟଙ୍କା ଛଅ ନମ୍ବର ଉର୍ଦ୍ଧ୍ୱତିରିଯୋଗ ପ୍ରଣାଳୀରେ ଗୁଣ ନ କିଛି ସଂଖ୍ୟା ଦେଇନି ଆମେ ଦେଲେ ଉର୍ଦ୍ଧ୍ୱର ଯୋଗ ଆଧାର ମୁଁ ଆଉ ପରେ ଭିଡ଼ିଓ ଅପଲୋଡ଼ କରିବି ସାତ ନମ୍ବର ଦେଖ ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ ସାନରୁ ବଡ଼ କ୍ରମରେ ସଜାଇବା ଆଗ ଅଛି ଦୁଇଶହ ଅଣତିରିଶ ତାପରେ ଆସିବ ଦୁଇଶହ ସଇଁତିରିଶ ତାପରେ ଆସିବ

ଆଉ ବଡ଼ର ସାନ ହେବ ଅବରୋହକ୍ରମ ଅଧ କ୍ରମ ତାପରେ ଖ ନମ୍ବର ଦେଇଛି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା ଶହେ ସାତର ଶହେ ଆଠ ପରବର୍ତ୍ତୀ ଛଅଶହ ଅଣସ୍ତରିର ଛଅଶହ ସତୁରି ଦୁଇଶହ ଅଣଚାଳିଶର ଦୁଇଶହ ଚାଳିଶ ନଅଶହ ଅନେଶତର ଏକ ହଜାର ପାଞ୍ଚଶହ ସତେଇଶ ର ପାଞ୍ଚଶହ ଅଠେଇଶ ଏଇଟା ପରବର୍ତ୍ତୀ ମାନେ ଆମେ ତା ପର ସଂଖ୍ୟା ଯେଉଁଟା ତଳକୁ ତଳ ଆସିବ ପୂର୍ବ ସଂଖ୍ୟା ମାନେ ଉପର ଉପର ପର ସଂଖ୍ୟା ମାନେ ତଳ ତଳ চালিশ রু পচাশ মধ্যে যুগ্ম সংখ্যাগুড়ি লেখা মধ্যে পিলাম চালশ পরে বয়াশ চৌরাশ ছয়ালিশ অঠচাশ এ হল যুগ্ম কম হব তেয়াশ রশ মিশাই আমার কে হচ্ছে না চাশ পচাশ ষাটতু বা হচ্ছে শহে কে কম শহর ফেটে নম্বর। ନଅଶହ ଛୟାଅଶି ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା ପାଞ୍ଚଶହ ସତାନବେ ହେଲେ ଛାତ୍ରୀ ସଂଖ୍ୟା କେତେ ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟା ଠାରୁ କେତେ ଅଧିକ ପିଲାମାନେ ଆମର ମୋଟ ଜଣାଅଛି ଛାତ୍ର ଜଣାଅଛି ତାହେଲେ ଛାତ୍ରୀ କେମିତି ବାହାରିବେ ତାହେଲେ ମୋଟରୁ ଛାତ୍ରଟାକୁ ଫେଡ଼ିଦେଲେ ଛାତ୍ରୀ ବାହାରିଯିବେ ଯେତେବେଳେ ଛାତ୍ରୀ ବାହାରିବେ ଛାତ୍ର ଜଣାଅଛି ପୁଣି ଛାତ୍ରଛାତ୍ରୀ କି ଫେଡ଼ି ଦେବା ତାହେଲେ କ'ଣ ହେଲା তাহলে নশ ছয়াশি রু পাঁচশো সতানবে ফেড়ে যেত হব সে হল ছাত্রী কেতে হচ্ছে পিলা মানে ছয় সাত যাবি একদশ আনলা ষোল রু সাত গলে ন একদশ পড়াইছি সাত রহলা সাত সতর ন পাঁচ গলে তিন তাহলে তিন কে হব ন ତିନିଶହ ଅଣାନବେ ତାହେଲେ ଛାତ୍ରୀ ହେଲେ ତିନିଶହ ଅଣାନବେ ପୁଣି କହିଲା ଛାତ୍ରଛାତ୍ରୀ ମଧ୍ୟରେ ଅନ୍ତର କେତେ ତାହେଲେ ଛାତ୍ରୀ ତିନିଶହ ଅଣାନବେ ବାହାରିଗଲେ ପାଞ୍ଚଶହ ସତାନବେରୁ ପୁଣି ତିନିଶହ ଅଣାନବେ ଫେଡ଼ିଦେବ ଦୁଇଥର ଫେଡ଼ାଣ ଆଗ ମୋଟରୁ ଛାତ୍ର ଫେଡ଼ିକି ଛାତ୍ରୀ ବାହାର କରିବ ଯେତିକି ବାହାରିବ ପୁଣି ଛାତ୍ରରୁ ଛାତ୍ରୀ ଆଉଥରେ ଫେଡ଼ିବ ତାପରେ ଛଅ ନମ୍ବର ସାତଶହରୁ ଶହେ ଛତିଶ ବିୟୋଗ କଲେ ଯେତେ ହେବ চারশ তেইশে মিশাইলে সেত হব সাতশ র শে আমি ফেড় দেওয়া যেতেকি হব পেইশে তাকে ফেড় দেওয়া ডবল ফেডাণ সাতশ র আগ করব যেতে হচ্ছি সেই সংখ্যা চারিশ তেইশে আমি কেমন সেই সংখ্যাটা পাই তাহলে সেই সংখ্যার চারশো তেইশ ফেডাণ হব গোটি শাড়ির দাম তিনশো সাত টাকা হলে সেইপৰি তিনোটি শাড়ী কি দোকানী কু হাজাৰে টকা দবা তোকানী আমাক কেতিয়া ফেৰৈব গোটেই শাড়ীৰ দাম তিনিশ সাতটকা তিনটি শাড়ীৰ দাম একো জনা অঁ তিনি কু বা তিনিশ সাতকু তিনিৰে গুণি দবা যেতিক বাৰিব তাক হাজাৰটো ফেডি দাবা আগ গুণ নহ'ব গোটেই শাড়ীৰ দাম জনা অন'টি শাড়ী বাহি গুণিবা তাৰপৰা হাজাৰ ৰ ফেডিবা তাৰপৰা যাই বাঢি যাব তিনিশ সাতকু তিনিৰে গুণিলে তিনিশ একৈশ এক ৰখি নে দুই তিনিশ নকন দুই ৰখিব তিনি তিনি নশ একৈশ টকা গোটেই শাড়ীৰ দাম তিনিশ সাতটং হ'লে ন তিন শাড়ীৰ দাম নৈশ টকা ত'লে দোকানী কি দল নশ একৈশ তোমাক নাই গোটেই চেঞ্জ নথিব হাজাৰ টং নোট দিলে নশ একৈশ টকা ৰখি আৱশিষ্ট তোমাক ফেৰৈব তাৰত হাজাৰু নশ একৈশ ফেৰি দিব ଆଠ ନମ୍ବର ଯେକୌଣସି କୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ ବନ୍ୟା ପାଣ୍ଠି ଲାଗି ତୁମ ଶିଶୁ ମନ୍ଦିର ବାଳକମାନଙ୍କଠାରୁ ଛଅଶହ ଚବିଶ ଟଙ୍କା ସଂଗ୍ରହ କରାଗଲା ବାଳିକାମାନଙ୍କଠାରୁ ବାଳକମାନଙ୍କ ଅପେକ୍ଷା ଶହେ ଅଡ଼ଚାଳିଶ ଟଙ୍କା କମ୍ ସଂଗ୍ରହ କରାଗଲା ତେବେ ଦୁଇ ବିଦ୍ୟାଳୟରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା ଆଗ ଦେଖିବା ଆମ ବାଳକମାନଙ୍କଠାରୁ ଛଅଶହ ଚବିଶ ଟଙ୍କା ସଂଗ୍ରହ କରାଯାଇଛି ବାଳିକାମାନଙ୍କଠାରୁ ବାଳକମାନଙ୍କ ଅପେକ୍ଷା ଶହେ ଅଠଚାଳିଶ ଟଙ୍କା କମ୍ ଅର୍ଥ

तिनटा संख्या गढा पैँतिस सतश तेपन पिति मूलि पचस्तरी तिनश सतावन को मूल पाँचश तेस्तोरी पाँचश सैतिरि छटी संख्या वर्तमान सबुठु बड हड रु सानेपन सबठ सान के गढिस न सानहरू बड तिन 357, सतशन ग नम्बर গোটে কলমর দাম বার টাকা গোটি পেন দাম চারি টা গোটি রবর দাম তিনটঙ্কা তুমি একা প্রকার আঠটি কলম বারটি পেন সাতটি রবর কি মোট কত টাকা পড়ব তাহলে গোটে কলম দাম বারোটা হলে আমার কতটি কলম আমি কি আঠটি তাহলে বারস্ট ছয়ানব্বোটি পেনসিল দাম চার হলে বারটি পেনসিল দাম বার চৌমে চব্বিশ বার तले गएर रबर र दाम तिन टङाले रबर दाम सात एकैस टाले मोट तिनटाको दबो सब गुणिसार कलम रबर पेनस गुणिसारिकप मिस घर नम्बर रे पाँच गुणी षो पञ्चाय असी चार जोगले असी चार केउ संख्या रे के गुणले सते हबो तले ষোলপঞ্চা অশি অশি চারিমিশরাশি চৌরাশি সাত গুণিল কাহা সহিত চৌরাশি হব তাহলে তা অর্থ চৌরাশি সাতে আমি হরিদবা সাতকে সাত যাব চৌদ হল সাধু চৌদ তাহলে বারশ তা সাত বার বারশ চৌরাশি তাহলে চৌরাশি সাত হরি বার তা অর্থ বারশতা চৌরাশি ন নম্বর আয়ত চিত্র কতোটি বাহু অর্গচিত্রর কর্ণ সংখ্যা কে দু গোটি ত্রিভুজর কতোটি শীর্ষ অনোটি চিত্রের কতোটি ত্রিভুজ অ পাঁচটি ত্রিভুজ অখ তবে তিনটা উপরে গোটে চারিটা সব বড়টা পাঁচটা এটি পাঁচটি ত্রিভুজ অটা দেখ পিলা মানে এইটা হচ্ছে ସବୁଠାରୁ ଏ ଏମିତି ବଡ଼ଟା ଅଛି ଏଇଟା ଗୋଟେ ଏକ ଦୁଇ ତିନି ଚାରି ଆଉ ଗୋଟେ ବଡ଼ଟା ମିଶିକି ପାଞ୍ଚଟି ତ୍ରିଭୁଜ ଚିତ୍ରରେ ଅଛି